ଆପଣମାନେ କେବେ ସେଫ୍ଟି ପିନ୍ ସାହାଯ୍ୟରେ ରସୁଣରୁ ଚୋପା ଛଡ଼େଇଛନ୍ତି କି? ଯେଉଁଟାକି ବହୁତ କଷ୍ଟ ରସୁଣରୁ ଚୋପା ଛଡ଼େଇବା। ତ ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ ଆଣିଛି। ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ଫାର୍ଷ୍ଟ ଟିପ୍ସ ଅଛି ମୋର ହ୍ୟାଙ୍ଗରକୁ ନେଇକିରି। ହ୍ୟାଙ୍ଗରରେ କେବେ ହେୟାର ବ୍ୟାଣ୍ଡ ଲଗେଇଛନ୍ତି କି? ଲଗେଇ ନାହାନ୍ତି ନା? ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ହେୟାର ବ୍ୟାଣ୍ଡ ଯେଉଁମାନେ ୟୁଜ୍ କରୁନାହାନ୍ତି, ଯେଉଁମାନେ ବେକାର ହେୟାର ବ୍ୟାଣ୍ଡକୁ ଫୋପାଡ଼ି ଦେଉଛନ୍ତି, ତା'ର ଗୋଟେ ଭଲ ରିୟୁଜ୍ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ହ୍ୟାଙ୍ଗରରେ ଦୁଇ ପଟ ସାଇଡ଼୍ରେ ଆପଣମାନେ ଏମିତି ହେୟାର ବ୍ୟାଣ୍ଡକୁ ଲଗେଇଦେବେ। ଏ ହେୟାର ବ୍ୟାଣ୍ଡ ମୁଁ କ'ଣ ପାଇଁ ଲଗାଉଛି, ସେଇଟା ଆପଣମାନଙ୍କୁ ଆଗକୁ ଦେଖିଲେ ଜାଣିପାରିବେ। ତ ଯେତେବେଳେ ଆମେ ହେୟାର ବ୍ୟାଣ୍ଡରେ ହେୟାର ବ୍ୟାଣ୍ଡ ଆମର ଖରାପ ହେଇଯାଇଥାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ। ତ ଆପଣମାନେ କ'ଣ କରିବେ? ଯେତେବେଳେ ପିଲାମାନଙ୍କର ଗଞ୍ଜି ହେଉ ବା ସାର୍ଟ ହେଉ ଛୋଟ ଛୋଟ, ତ ଆମ ହ୍ୟାଙ୍ଗରରେ ଜାଗା ହେଇନଥାଏ ବା ସେଇଟା ଓହଳିଲା ପରିକା ରହିଥାଏ, ଆପଣମାନେ ଯଦି ହେୟାର ବ୍ୟାଣ୍ଡ ସହ ଆପଣମାନେ ସେଟ୍ କରିଦେବେ, ଦେଖିବେ ଆପଣମାନଙ୍କର ପିଲାମାନଙ୍କର ଗଞ୍ଜି ପୁରା ଷ୍ଟ୍ରେଟ୍ ରହିବ ଆଉ ମାନେ ଓହଳିଲା ଟାଇପ୍ର ରହିବ ନାହିଁ। ଯେହେତୁ ପିଲାମାନଙ୍କ ସାର୍ଟଠୁ ହ୍ୟାଙ୍ଗରଟା ହେଉଛି ବହୁତ ବଡ଼, ସେଥିପାଇଁକା ଛୋଟ ପିଲାମାନଙ୍କର ଗଞ୍ଜି ହେଉ ବା ସାର୍ଟ ହେଉ, ଆମେ ଯଦି ଏମିତି ରଖିବା, ତାହେଲେ ଆପଣମାନଙ୍କର ସାର୍ଟଟା ପୁରା ସେଟ୍ ହେଇକି ରହିବ ଆଉ ଜମା ଅବାଗିଆ ବି ଦେଖାଯିବ ନାହିଁ। ତ ଆପଣମାନେ ହେୟାର ବ୍ୟାଣ୍ଡକୁ ତ ଯଦି ୟୁଜ୍ କରୁନାହାନ୍ତି ବା ଢିଲା ହେଇଯାଇଥିଲା, ଆମେ ଆପଣ ତାକୁ ଫୋପାଡ଼ି ଦେଉଥିଲେ, ଦେଖନ୍ତୁ, ଆପଣମାନେ ହ୍ୟାଙ୍ଗରରେ ହେୟାର ବ୍ୟାଣ୍ଡକୁ ଦୁଇ ପଟ ସାଇଡ଼୍ରେ ସେଟ୍ କରିଦେବେ। ତାପରେ ପିଲାମାନଙ୍କର ଗଞ୍ଜି ହେଉ ବା ସାର୍ଟ ହେଉକୁ ହୋଲ୍ଡ ରଖିପାରିବେ। ଦେଖନ୍ତୁ, ପୁରା ସେଟ୍ ହେଇକି ରହିବ ଆଉ ଭଲ ମଧ୍ୟ ଦେଖାଯିବ। ନେକ୍ସଟ ଟିପ୍ସ ହେଉଛି ମୋର ହେୟାର କ୍ଲଚରକୁ ନେଇକିରି। ଯେତେବେଳେ କ୍ଲଚର ଆମର ଖରାପ ହେଇଯାଇଥାଏ, ଦେଖନ୍ତୁ, ମୋର କ୍ଲଚର ଛାଡ଼ି ଯାଇଛି, ତ ମୁଁ ଏଇଟା ୟୁଜ୍ କରୁନି। ତ ମୁଁ ଏଇଟା କେଉଁ କାମରେ ୟୁଜ୍ କରିବି, ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ତ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବନି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଟିପ୍ସ ଟ୍ରିକ୍ର ଫାଇଦା ଉଠାଇ ପାରିବେ। ତ ଆମେ ଏଇଥିରେ ଆମେ ଗୋଟେ ମୋବାଇଲ ଷ୍ଟାଣ୍ଡ ବନେଇ ପାରିବା। ଆପଣ କେବେ ଏଇଟା ଇମାଜିନ୍ କରିଛନ୍ତି କି ହେୟାର କ୍ଲଚରରେ ଆମେ କେବେ ଗୋଟେ ହେୟାର ମୋବାଇଲ ଷ୍ଟାଣ୍ଡକୁ ବନେଇବା? ଦେଖନ୍ତୁ ଆପଣମାନେ, ମୋର ହେୟାର କ୍ଲଚର ତ ଛାଡ଼ି ଯାଇଥିଲା, ତ ମୁଁ ଆଉ ଫୋପାଡ଼ିଲି ନାହିଁ। ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣମାନେ ଦେଖନ୍ତୁ, ମୋବାଇଲ ତ ଷ୍ଟାଣ୍ଡ ଆମର ବହୁତ ପଇସା ଦେଇ ମାର୍କେଟରେ କିଣୁଥାଉ। ଆମ ପାଖରେ ଅଛି ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଆମେ ସେ ତା'ର ୟୁଜ୍ ଜାଣିନାହୁଁ। ତ ସେଇଆ ଭାବିଲେ ଆପଣମାନଙ୍କୁ ଟିକେ ଜଣେଇବି କି ଆପଣମାନେ ଯଦି ପାଖରେ ଏମିତି ହେୟାର କ୍ଲଚର ଥିବ, ଆପଣମାନେ ଫୋପାଡ଼ିବା ପୂର୍ବରୁ ତାକୁ ଆପଣମାନେ ମୋବାଇଲ ଷ୍ଟାଣ୍ଡ ବନେଇ ପାରିବେ। ଯେଉଁଠି ଆପଣମାନେ ଚାହିଁବେ, ସେଠି ମଧ୍ୟ ଆପଣ ଲଗେଇ ପାରିବେ, ତାକୁ ମୁଭେବଲ୍ ମଧ୍ୟ କରିପାରିବେ। ଦେଖନ୍ତୁ ଆପଣମାନେ, ମୁଁ ଚଲାଉଛି ଆପଣମାନଙ୍କ ଆଗରେ, କିନ୍ତୁ ଦେଖୁଛନ୍ତି କେଉଁଠି ପଡ଼ିବାର ବି ମଧ୍ୟ ନାହିଁ। ଆଉ ଆପଣମାନେ ଯେତେବେଳେ ଯେଉଁ ସ୍ଥାନରେ ମଧ୍ୟ ଆପଣମାନେ ଚାହିଁବେ, ୟାକୁ ଆପଣମାନେ ୟୁଜ୍ କରିକି ହେୟାର ମୋବାଇଲ ଷ୍ଟାଣ୍ଡ ମଧ୍ୟ ବନେଇ ପାରିବେ। ଯେଉଁ କ୍ଲଚରକୁ ଆମେ ବ୍ୟବହାର କରିପାରୁନେ, ତାକୁ ଅଦରକାରୀ ଭାବେ ଫିଙ୍ଗି ଦେଉଛେ, ଦେଖନ୍ତୁ, ତା ଦ୍ୱାରା ଆମେ କିନ୍ତୁ ବହୁତ ସୁନ୍ଦର ଜିନିଷ ଆମେ ପାଇପାରୁଛେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ତାହେଲେ ଛୋଟିଆ ଲାଇକ୍ଟେ ଆପଣମାନେ ନିହାତି ଭାବରେ କରିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ମୋଜାକୁ ନେଇକିରି। ତ ମୋଜା ଆପଣମାନେ ଯେତେବେଳେ ମାନେ ପୁରୁଣା ହେଇଯାଇଥାଏ, ତ ଆପଣମାନେ କ'ଣ କରିବେ? ତ ଆପଣମାନେ ତାକୁ ଫିଙ୍ଗି ଦେଉଥିଲେ। ତ ଦେଖନ୍ତୁ, ମୋଜାରେ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟେ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ କାମ ମଧ୍ୟ କରିବ। ଯେଉଁ ମୋଜାକୁ ଆପଣମାନେ ଅଦରକାରୀ ଭାବେ ଫିଙ୍ଗି ଦେଉଛନ୍ତି, ତ ତା ଦେହରେ ଆମେ ବହୁତ ସୁନ୍ଦର ଜିନିଷ ବନେଇ ପାରିବା। ଫାଷ୍ଟ ମୋଜାକୁ ଆପଣମାନେ ହାତରେ ପିନ୍ଧିଦେବେ। ହାତରେ ପିନ୍ଧିକିରି ମୁଁ କେଉଁ କାମରେ ମୋଜାକୁ ଲଗାଉଛି, ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାକୁ ପଡ଼ିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ୱାଚ୍ କରନ୍ତୁ, ତାହେଲେ ଆପଣମାନେ ଛୋଟ ଛୋଟ ଟିପ୍ସ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ମୋଜାକୁ ମୁଁ ହାତରେ ପିନ୍ଧି ସାରିଲା ପରେ ତାକୁ କ'ଣ କରୁଛି, ସେଇଟା ଆଗକୁ ଆପଣମାନେ ରହିଲେ ହିଁ ମୋ ଭିଡ଼ିଓରେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗଡ଼ରେଜ୍ ଅଛି, ଯେଉଁଟାରେ ଆପଣମାନଙ୍କର ହାତ ଅପରିଷ୍କାର ହେବନି, ଆପଣମାନେ ଆରାମସେ ତ ଆପଣମାନେ ମୋଜାକୁ ହାତରେ ପିନ୍ଧିକିରି ଆପଣମାନେ ୟାକୁ ସଫା କରିପାରିବେ। ମୁଁ ହ୍ୱାଇଟ୍ ମୋଜା ଏଥିପାଇଁ ନେଇଛି କି ଆପଣମାନେ ଦୂରରୁ ଦେଖିଲେ ଆପଣମାନେ ଜାଣିପାରିବେନି କି ସେଇଟା ଅପରିଷ୍କାର ହେଇଛି ବୋଲି। କିନ୍ତୁ ହ୍ୱାଇଟ୍ ମୋଜାରେ ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ କି ସେଥିରେ ଡଷ୍ଟ କେତେ ଲାଗିଛି। ତ ସେଥିପାଇଁକା ମୁଁ ଆପଣମାନେ ଦେଖାଉଛି। ଦେଖନ୍ତୁ, ମୋ ହାତରେ କେତେ ଡଷ୍ଟ ଲାଗିଛି। ଏଇଟା ଯଦି ମୁଁ ହାତରେ ୱାଶ୍ କରିଥାନ୍ତି ବା ସଫା କରିଥାନ୍ତି, ତାହେଲେ ମୋ ହାତଟା ଅସନା ହେଇଥାନ୍ତା। ତ ମୋଜା ତ ଆମେ ୟୁଜ୍ କରୁନେ, ଆମେ ଏଣେ ତେଣେ ଫିଙ୍ଗି ଦେଉଛେ। ତ ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ମୋଜାଟା ଦେଖାଉଛି ପାଖରୁ। ଦେଖନ୍ତୁ, ମୋଜାଟା କେତେ ଅପରିଷ୍କାର ହେଇଛି। ତାପରେ ଆପଣମାନେ ଜାଣି ହିଁ ପାରିବେ। ତାପରେ ଆପଣମାନେ ଆକୁ କ'ଣ କରିବେ ନା, ଆକୁ ଆପଣମାନେ ସର୍ଫ ପକାଇକି ଆପଣମାନେ ଆକୁ ୱାଶ୍ କରିପାରିବେ। ତାପରେ ଆପଣମାନେ ନେକ୍ସଟ କାମରେ ମଧ୍ୟ ମୋଜାକୁ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଭାବୁଛି ଛୋଟ ଛୋଟ ଟିପ୍ସ ହେଲେ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ହେଇଥିବ, ଆପଣମାନଙ୍କର ମନି ମଧ୍ୟ ସେଭିଙ୍ଗ ହେଇକିରି ରହିବ। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ରସୁଣକୁ ନେଇକିରି। ଆପଣମାନେ ନନଭେଜ୍। ନନଭେଜ୍ରେ ତ ରସୁଣର ହେଉଛି ଭୂମିକା ବେଶୀ। ତ ରସୁଣ ଯେତେବେଳେ ଆମେ ଛଡ଼େଇଥାଉ, ତ ଆମକୁ ବହୁତ କଷ୍ଟ ହେଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ଅତି ସହଜରେ କେମିତି ରସୁଣରୁ ଚୋପା ଛଡ଼େଇବେ, ତା'ର ଗୋଟେ ସୁନ୍ଦର ଟିପ୍ସଟା ଆପଣମାନଙ୍କ ପାଇଁ ଆଣିଛି। ଆପଣମାନଙ୍କ ପାଖରେ ତ ବହୁତ କମ୍ ସମୟ, କିନ୍ତୁ ରସୁଣ ଛଡ଼େଇବାଟା ହେଉଛି ବହୁତ ବଡ଼ ସମସ୍ୟା। ତ ଆପଣମାନେ କ'ଣ କରିବେ ନା, କେଉଁଥିରେ ମୁଁ ରସୁଣକୁ ଛଡ଼ଉଛି ଆପଣମାନେ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ମୁଁ କେମିତି ରସୁଣରୁ ଚୋପା ଛଡ଼ଉଛି, ସେଇଟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ରସୁଣ ଆଣୁଛନ୍ତି ଘରକୁ, ତ ନନଭେଜ୍ରେ ରସୁଣର ପଡ଼ିବା ତ ନିହାତି ଦରକାର। ତ ରସୁଣ ଛଡ଼େଇବା ହେଉଛି ଗୋଟେ ଚିନ୍ତାର ବିଷୟ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣି ହିଁ ପାରିବେନି କି ମୁଁ କେମିତି କ'ଣ କରୁଛି। କହିବା ଅପେକ୍ଷା ଦେଖିବାଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ କ'ଣ କରିବେ? ଏମିତି ବଡ଼ ସାଇଜ୍ର ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ନେଇକିରି ଆପଣମାନେ ଫାଷ୍ଟ ରସୁଣକୁ ଆଗ ସେଫ୍ଟି ପିନ୍ରେ ଏମିତି ଦୁଇ ତିନି ଜାଗା ହୋଲ୍ କରିଦେବେ, ଯାହାଫଳରେ କି ରସୁଣର ସ୍ମେଲ୍ଟା ବାହାରକୁ ଆସି ହିଁ ପାରିବ। ତ ମୁଁ କ'ଣ ପାଇଁ ଏଇଟାକୁ ସେଫ୍ଟି ପିନ୍ରେ ଏମିତି ରଖୁଛି, ସେଇଟା ଆପଣମାନଙ୍କୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆପଣମାନଙ୍କର ବହୁତ ବଡ଼ ସମସ୍ୟାରୁ ପୁରା ମୁକ୍ତି ପାଇଯିବେ। ତ ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ ଯେହେତୁ ରସୁଣ ନେଇଛି, ତ ତିନିଟା ରସୁଣରେ ମୋର, ତ ମୁଁ ତିନିଟା ନେଇଛି। ତ ସେଇଟାକୁ ମୁଁ ଆଗ ସେଫ୍ଟି ପିନ୍ରେ ସେଟ୍ କରିନେଲି। ତ ମୁଁ ଏଇଟା କେଉଁଠି ଦେବି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଆପଣମାନେ ଯେତେବେଳେ କିଚେନ୍ରେ ରୋଷେଇ କରନ୍ତି, କିଚେନ୍ରେ ଆପଣମାନେ ଜାଣିଥିବେ ବହୁତ ପ୍ରକାର ଅସରପା, ଝିଟିପିଟି, ପୋକଜୋକ ଇତ୍ୟାଦି ରାତି ହେଲେ ସେମାନେ ଆସିଥାନ୍ତି। ତ ଆମେ ଖାଦ୍ୟ ପଦାର୍ଥ ରଖିଲା ମାନେ ସେମାନେ ସେଥିରେ ମୁହଁ ମାରିଥାନ୍ତି। ରସୁଣର ବହୁତ ହାର୍ଡ଼ ସ୍ମେଲ୍ ଥାଏ, ଯାହାଫଳରେ କି ଆପଣମାନେ କିଚେନ୍ରେ ଆପଣମାନଙ୍କ ଯେଉଁ ଜାଗାରେ ଆପଣମାନଙ୍କୁ ସୁଇଟେବଲ୍ ଲାଗିବ, ଆପଣମାନେ ସେ ସେଫ୍ଟି ପିନ୍କୁ ସେଇଠି ହ୍ୟାଙ୍ଗ କରିଦେବେ। କଣ୍ଟାରେ ବା ଗ୍ୟାସ୍ ପାଖେ ହେଉ ଆପଣମାନେ କି ସିଲିଣ୍ଡର ପାଖରେ ହେଉ, ଆପଣମାନେ ଆରାମସେ ଥୋଇଦେବେ। ଦେଖିବେ, ଆପଣମାନଙ୍କର ଏହିସବୁ ଝିଟିପିଟି, ଅସରପା ମାନେ ଆଦୌ ଆସିବେ ନାହିଁ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆପଣମାନେ ଛୋଟିଆ ଲାଇକ୍ଟେ କରିବେ। ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଜୟ ଜଗନ୍ନାଥ।